ନମସ୍କାର। ଆଜି ଆମେ ଗୋଟେ ବହୁତ ବଡ଼ ଶକ୍ତି ବିଷୟରେ କଥା ହେବା। ଏମିତି ଏକ ଶକ୍ତି ଯାହା ବିଷୟରେ ବୋଧହୁଏ ଆମେ ଏତେଟା ଭାବିନେ। ସେ ହେଉଛି ଓଡ଼ିଶାର 12,480 ଜଣ କୃଷକ ସାଥୀଙ୍କ ଏକତାର ଶକ୍ତି। ଏହି ସଂଖ୍ୟାକୁ ଟିକେ ଦେଖନ୍ତୁ, 12,480। ଏଇଟା କ'ଣ ଖାଲି ଗୋଟେ ନମ୍ବର? ନା, ଆଦୌ ନୁହେଁ। ଏହା ପଛରେ ଏକ ବଡ଼ ଆନ୍ଦୋଳନର ସମ୍ଭାବନା ଲୁଚି ରହିଛି। ଓଡ଼ିଶାର କୃଷି କ୍ଷେତ୍ରରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଆଣିବାର ଶକ୍ତି ରହିଛି। କିନ୍ତୁ ପ୍ରଶ୍ନ ହେଉଛି, ଏହି ଶକ୍ତିର ବ୍ୟବହାର କେମିତି ହେବ? ତେବେ ଚାଲନ୍ତୁ, ଏହି ସଂଖ୍ୟା ଭିତରେ ଥିବା ପ୍ରକୃତ ଶକ୍ତିକୁ ଟିକେ ଭଲ ଭାବରେ ବୁଝିବା। 12,480। ଯେତେବେଳେ ଏତେ ଲୋକ ଏକାଠି ହୋଇଯାନ୍ତି ନା, ସେତେବେଳେ ସେମାନେ ଏମିତି ଏକ ସାମୂହିକ ଶକ୍ତି ପାଲଟିଯାନ୍ତି ଯାହାକୁ କେହି ବି ଅଣଦେଖା କରିପାରିବେ ନାହିଁ। ଆଉ ଆଜିକାଲିର ଦୁନିଆରେ, ମାନେ ଡିଜିଟାଲ ଯୁଗରେ, ଏହି ଶକ୍ତି ଆହୁରି ଅନେକ ଗୁଣ ବଢ଼ିଯାଇଛି। ଟିକେ ଭାବନ୍ତୁ ତ, ଯେତେବେଳେ ଏଇ 12,480 ଜଣଙ୍କ ସ୍ୱର ସୋସିଆଲ ମିଡିଆରେ ଏକାଠି ଗୁଞ୍ଜରିତ ହେବ, ସେତେବେଳେ କ'ଣ ହେବ? ସରକାର ହୁଅନ୍ତୁ କି ପ୍ରଶାସନ, ସମସ୍ତେ ଶୁଣିବାକୁ ବାଧ୍ୟ ହେବେ। ଜାଣିଛନ୍ତି, ଏଇଟା କେବଳ ଲାଇକ୍ ଆଉ ସେୟାରର ଖେଳ ନୁହେଁ। ଏଇଟା ହେଉଛି ବାସ୍ତବ ଦୁନିଆରେ ନିଜ କଥା ପହଞ୍ଚାଇବାର ସବୁଠୁ ସିଧା ରାସ୍ତା। ତାହେଲେ ଗୋଟେ ପ୍ରଶ୍ନ ଆସୁଛି। ଯଦି ଏହି ଶକ୍ତି ଏତେ ବଡ଼, ତାହେଲେ ଆମ ସ୍ୱର ଏଯାଏ ଠିକ୍ ଭାବରେ କାହିଁକି ଶୁଣାଯାଉନି? କାହିଁକି ଏକତା ଏତେ ଜରୁରୀ? ଆସନ୍ତୁ ଦେଖିବା ଏହାର ତିନୋଟି ମୁଖ୍ୟ କାରଣ। ଦେଖନ୍ତୁ, ପ୍ରଥମ କଥା ହେଲା ଆମ ସ୍ୱରକୁ ଶକ୍ତିଶାଳୀ କରିବା। ଯେତେ ଅଧିକ ଲୋକ ଗୋଟିଏ ଜାଗାରେ ଯୋଡ଼ି ହେବେ, ଆମ କଥା ସେତେ ଅଧିକ ଲୋକଙ୍କ ପାଖରେ ପହଞ୍ଚିବ। ଦ୍ୱିତୀୟରେ, ଏକ ଡିଜିଟାଲ ପରିଚୟ ତିଆରି କରିବା। ଯେତେବେଳେ ସଂଖ୍ୟା ଅଧିକ ହୁଏ, ତାର ପ୍ରଭାବ ବି ବଢ଼ିଯାଏ। ଆମର ଗୋଟେ ଛୋଟ କଥା ବି ମିନିଟ୍ ଭିତରେ ଭାଇରାଲ ହୋଇପାରେ। ଆଉ ତୃତୀୟ, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ, ସବୁ ଖବର ସମସ୍ତଙ୍କ ପାଖରେ ଏକା ସାଙ୍ଗରେ ପହଞ୍ଚିବା। ସଂଘର କୌଣସି ନିଷ୍ପତ୍ତି ହଉ ବା ସରକାରୀ ଘୋଷଣା, ସବୁକିଛି ସାଙ୍ଗେ ସାଙ୍ଗେ ସମସ୍ତଙ୍କ ପାଖରେ ପହଞ୍ଚିଯିବ। ଠିକ୍ ଅଛି, ତାହେଲେ ଏଇ ଡିଜିଟାଲ ଏକତା ଆମେ କରିବା କେମିତି? କୋଉ ଉପାୟରେ ଏଇ ସାମୂହିକ ଶକ୍ତିକୁ ଏକାଠି କରିହେବ? ଆଉ ଜାଣନ୍ତି, ଏହାର ଉତ୍ତର ଆମ ସମସ୍ତଙ୍କ ପାଖରେ ଅଛି। ସେଇଟା ହେଉଛି କୃଷକ ସାଥୀ ସଂଘ ୟୁଟ୍ୟୁବ୍ ଚ୍ୟାନେଲ। ହଁ, ଏହି ଚ୍ୟାନେଲ ହିଁ ସେହି ମଞ୍ଚ ଯାହା ଆମ ସମସ୍ତଙ୍କୁ ଏକାଠି କରିପାରିବ। ଏହାକୁ ଆମ ସମସ୍ତଙ୍କ ପାଇଁ ଗୋଟେ ଡିଜିଟାଲ ମୁଖପତ୍ର ବୋଲି ଭାବିପାରିବେ, ଯାହା ସୁନିଶ୍ଚିତ କରିବ ଯେ ଆମ ସ୍ୱର ସମସ୍ତଙ୍କ ପାଖରେ ପହଞ୍ଚୁ। ଆଉ ଏହି ଗୋଟିଏ ବାକ୍ୟ ସବୁକିଛି କହିଦେଉଛି। ଏହି ଚ୍ୟାନେଲ ମନୋରଞ୍ଜନ ପାଇଁ ନୁହେଁ, ଏହା ଆମ ହକ୍ ଏବଂ ଆମ ସ୍ୱାଭିମାନର ସ୍ୱର। ଦେଖନ୍ତୁ, କେତେ ସ୍ପଷ୍ଟ କଥା। ଏଇଟା ଖାଲି ଗୋଟେ ପ୍ଲାଟଫର୍ମ ନୁହେଁ, ଏହା ଆମ ଅଧିକାର ପାଇଁ ଲଢ଼ାଇ କରିବାର ଗୋଟେ ବଡ଼ ମାଧ୍ୟମ। ତେବେ ବହୁତ କଥାବାର୍ତ୍ତା ହୋଇଗଲା। ଏବେ ସମୟ ଆସିଛି କାମ କରି ଦେଖାଇବାର, ଆମ ଏକତାକୁ ପ୍ରମାଣ କରି ଦେଖାଇବାର। ଆଗକୁ ଯାହା କରିବାର ଅଛି, ତାହା କେବଳ ଛୋଟ ଛୋଟ କାମ ନୁହେଁ, ବରଂ ଆମ ସାମୂହିକ ଶକ୍ତିର ପ୍ରଦର୍ଶନ। ଏକତାକୁ ପ୍ରମାଣ କରିବା ପାଇଁ ବେଶୀ କିଛି କରିବାକୁ ପଡ଼ିବନି, ମାତ୍ର ତିନୋଟି ସରଳ କାମ। ପ୍ରଥମେ, ତୁରନ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଦ୍ୱିତୀୟରେ, ଚ୍ୟାନେଲର ଭିଡିଓ ଆଉ ମେସେଜଗୁଡ଼ିକୁ ଯେତେ ସମ୍ଭବ ସେୟାର କରିବା, ଯେମିତି କଥାଟା ସବୁଆଡ଼େ ପହଞ୍ଚିବ। ଆଉ ତୃତୀୟ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାମ ହେଲା, ପ୍ରତ୍ୟେକେ ଅତି କମ୍ରେ ଆଉ ପାଞ୍ଚ ଜଣ କୃଷକ ସାଥୀଙ୍କୁ ଏହି ଚ୍ୟାନେଲ ସହିତ ଯୋଡ଼ିବା। ବାସ୍, ଏତିକି କଲେ ଗୋଟେ ବଡ଼ ଢେଉ ସୃଷ୍ଟି ହେବ। ଆଉ ଦେଖନ୍ତୁ, ଏହି ଶକ୍ତିଶାଳୀ ବାର୍ତ୍ତାଟିକୁ ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବା। ଏଥିରେ ସବୁକିଛି ଅଛି। ଏହା ଏକତାର ଆହ୍ୱାନ। ଏହା ମନେ ପକାଇ ଦେଉଛି ଯେ ଆମେ ଏକାଠି ହେଲେ ଆମକୁ କେହି ହରାଇ ପାରିବେନି। ଜୟ କିଷାନ। ଏଟା ଖାଲି ଗୋଟେ ସ୍ଲୋଗାନ ନୁହେଁ, ଏହା ଆମ ସମସ୍ତଙ୍କର ପ୍ରତିଶ୍ରୁତି। ତେବେ ଏତେ ସବୁ ପରିଶ୍ରମର ଶେଷ ଫଳ କ'ଣ ହେବ? ଉତ୍ତର ବହୁତ ସରଳ ଆଉ ସ୍ପଷ୍ଟ। ଏକତାରେ ହିଁ ବିଜୟ। ଯେତେବେଳେ ଆମେ ସମସ୍ତେ ମିଶି କାମ କରିବା, ସେତେବେଳେ ଜୟ ନିଶ୍ଚିତ। କିନ୍ତୁ ଏଠି ଗୋଟେ କଥା ଆମ ସମସ୍ତଙ୍କୁ ନିଜକୁ ନିଜେ ପଚାରିବାକୁ ପଡ଼ିବ। ଯଦି ଆମେ ନିଜେ ଆମ ଚ୍ୟାନେଲକୁ ସମର୍ଥନ ନ କରିବା, ତାହେଲେ ଆମ କଥା, ଆମ ସମସ୍ୟା, ଆମ ଦାବି ସରକାରଙ୍କ ପାଖରେ ପହଞ୍ଚିବ କେମିତି? ନିଜ ସ୍ୱରକୁ ଶୁଣାଇବାର ଦାୟିତ୍ୱ ଆମ ସମସ୍ତଙ୍କର। ତେବେ ଶେଷରେ ମୁଁ ଏହି ଗୋଟିଏ ପ୍ରଶ୍ନ ସହିତ ଏହି ଆଲୋଚନାକୁ ଶେଷ କରୁଛି। କ'ଣ 12,480 କୃଷକ ସାଥୀଙ୍କର ଏକଜୁଟ ସ୍ୱର ସତରେ ଓଡ଼ିଶାରେ ଏହି ପୂରା ଆଲୋଚନାର ଦିଗ ବଦଳାଇ ପାରିବ? ଏହାର ଉତ୍ତର ଆମ ସମସ୍ତଙ୍କର ଏକତା ଭିତରେ ହିଁ ଲୁଚି ରହିଛି। ଆସନ୍ତୁ, ସମସ୍ତେ ମିଶି ଏକ ନୂଆ ଅଧ୍ୟାୟ ଆରମ୍ଭ କରିବା।